ଖସୁଛି ପାରଦ, ବଢୁଛି ଶୀତ। ଶୀତୁଆ ସକାଳର ମଜା ନେଉଛନ୍ତି ରାଜଧାନୀବାସୀ। ଶାନ୍ତ ବାତାବରଣ ସୃଷ୍ଟି କରୁଛି ନୂଆ ଚିନ୍ତାଧାରା। ପାରଦ ଖସିବା ସଙ୍ଗକୁ ରାଜଧାନୀରେ କୁହୁଡ଼ିର ଚାଦର। ଶୀତୁଆ ସକାଳର ମଜା ନେଉଛନ୍ତି ରାଜଧାନୀବାସୀ। ଭୋର ହେବା ମାତ୍ରେ ରାଜଧାନୀର ରାସ୍ତାଘାଟଠୁ ଆରମ୍ଭ କରି ପାର୍କଗୁଡ଼ିକରେ ଦେଖିବାକୁ ମିଳୁଛି ରାଜଧାନୀବାସୀଙ୍କ ଭିଡ଼। କିଏ ଶୀତୁଆ ସକାଳରେ ସୂର୍ଯ୍ୟ କିରଣକୁ ଉପଭୋଗ କରୁଛି ତ ଆଉ କିଏ ନିଜ ମନ ଏବଂ ଶରୀରକୁ ଫିଟ୍ କରିବା ପାଇଁ କରୁଛନ୍ତି ଯୋଗ ଓ ବ୍ୟାୟାମ। ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ କରାଯାଇଛି ବ୍ୟବସ୍ଥା। କରୋନା ଅସହ୍ୟ ଶୀତ ପାଇଁ ଆସିପାରୁନଥିବା ଲୋକମାନେ ବର୍ତ୍ତମାନ ସକାଳେ ନିଜର ଯୋଗ ଓ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଶୀତ ତ ଏବେ ବହୁତ ଜୋରସେ ଟିକେ ବଢ଼ିଛି, ଆସିପାରୁନଥିଲୁ ଆମେ କରୋନା ପାଇଁ ପାର୍କ, ଆଉ ଏବେ ଟିକେ ଆସିଛୁ, ଟିକେ ମାଇଣ୍ଡ ଫ୍ରି ପ୍ଲସ୍ ଏକ୍ସରସାଇଜ୍ ଆଉ ଭଲ ଲାଗିବା ପାଇଁ ପିଲା ଟିକେ ଫ୍ରି ହେବ, ଆଉ ସେଥିପାଇଁ ଏବେ ଆସିଛୁ। ଆଉ ରାତି ପାଇଲେ 6:30 ଭିତରେ ମର୍ଣ୍ଣିଂ ୱାକ୍ରେ ଡାଇରେକ୍ଟ ଘରୁ ଚାଲି ଚାଲିକି ଆସେ, ଫରେଷ୍ଟ ପାର୍କ ଗୋଟେ ରାଉଣ୍ଡ ମାରେ, ତାପରେ ଆକୁ ପ୍ରେସର୍ରେ ଚାଲେ, ସେଠି 10-12 ରାଉଣ୍ଡ ମାରେ, ମାରିଲା ପରେ ଆସିକି ଓପନ୍ ଜିମ୍, ସେଠି ଟିକେ ଏକ୍ସରସାଇଜ୍ କରେ। ଏଇ ଶୀତୁଆ ଦିନରେ ଶୀତୁଆ ସକାଳଟା ଟିକେ ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ୍ ବହୁତ ବଢ଼ିଆ ଲାଗେ। ଏ କୁହୁଡ଼ିଆ ସକାଳ ଶୀତୁଆ ଏ ଟିକେ ଭଲ ଲାଗୁଛି, ୱାକ୍ କରିବା ପାଇଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଅନ୍ୟପଟେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ 4-6 ଡିଗ୍ରୀ ହ୍ରାସ ଘଟିଛି। ଏହାସହ 19 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡା ପବନ ପ୍ରବାହିତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନକୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିବା ବେଳେ କୋରାପୁଟରେ 40 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆଜି ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ତାପମାତ୍ରା ତଳକୁ ଖସିଛି, ଯାହା ଅନୁମାନ କରାଯାଉଛି ଆଗାମୀ 48 ଘଣ୍ଟାରେ ତାପମାତ୍ରା, ଏଇ ଯେଉଁ ରାତ୍ରି ତାପମାତ୍ରା, 3-5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା'ର ପରବର୍ତ୍ତୀ 3 ଦିନ ଯାଏଁ ଏହି ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଆଜି ସକାଳେ ଭୁବନେଶ୍ୱରରେ ଆମର ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ରେକର୍ଡ କରାଯାଇଛି, ସେହିପରି କଟକରେ 15.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଗତ କିଛି ଦିନ ଧରି ରାଜଧାନୀର ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଗକୁ ଶୀତ ବଢ଼ିବା ନେଇ ସଂକେତ ରହିଛି, ଯାହା ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ। ତେବେ ଏହାରି ଭିତରେ କିନ୍ତୁ ଶୀତୁଆ ସକାଳର ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।